ଆପଣଙ୍କ କଥାଟା ଦିଲ୍ଲୀ ପହଞ୍ଚିଲା ଆଉ ଦିଲ୍ଲୀ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଗୋଟେ କାଗଜଟା ଆସିଲା। ଏଇ କାଗଜଟାରେ କଣ ଲେଖା ହେଇଛି? ଏଇ କାଗଜଟା ପଠାଇଛନ୍ତି ମୋଦି। ମୋଦି କହିଛନ୍ତି ଭାଇ ଅଶ୍ୱିନୀ ତୁ ଆଜି ଯାଇଛୁ ହେଲେ କନ୍ଦରପୁରରେ ଗୋଟେ ଫ୍ଲାଏଓଭର ତ କରିବା କଥା। ଦେଖିଲେ ଆପଣ ଏଠୁ ହୁଳହୁଳି କଲେ ମୋଦି ସାଙ୍ଗେ ସାଙ୍ଗେ କାଗଜଟା ପଠାଇଲେ ଆପଣଙ୍କର କନ୍ଦରପୁର ଫ୍ଲାଏଓଭର ସାକ୍ସେସ ହେଲା। ଆଉ ଗୋଟେ କଥା, କନ୍ଦରପୁରରେ ରେଲୱେର ଗୋଟେ ରିଜର୍ଭେସନ କାଉଣ୍ଟର ରହିବା କଥା, ରହିବା କଥା କି ନାହିଁ? ରହିବା କଥା ତ। ଏଇ ପର୍ଚିରେ ଲେଖା ହେଇଛି କନ୍ଦରପୁରରେ ରେଲୱେର ରିଜର୍ଭେସନ କାଉଣ୍ଟର ତିଆରି ହବ। ଆଉ ଗୋଟେ କଥାଟା, ରାଜହଂସ ଗୋଟେ ପୋଲ ପାଖରୁ ଗାଁ ପର୍ଯ୍ୟନ୍ତ ରାସ୍ତାର ଦରକାର ଥିଲା, ସେଇ ରାସ୍ତା ମଧ୍ୟ ମୋଦି ଗ୍ୟାରେଣ୍ଟି ଅଛି ତିଆରି ହବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।